ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛ, ଜୀବନରେ କିଛି କରିବା ପାଇଁ ଚାହୁଁଛ, ତାହେଲେ ଆଜିଠାରୁ ଶପଥ ଗ୍ରହଣ କର। ଆଜି ଗୁରୁ ପୂର୍ଣ୍ଣିମା, ଆଜି ମୋର ପ୍ରିୟ ବାର। ଆଜି ସମସ୍ତେ ମୋ ମନ୍ଦିରକୁ ଆସିଛନ୍ତି, ମୋ ପାଇଁ ବିଭିନ୍ନ ପ୍ରକାର ଖାଇବା ବି ବନେଇକି ଆଣିଛନ୍ତି। ଶ୍ରଦ୍ଧାରେ, ଭକ୍ତିରେ, ଭଲ ପାଇବାରେ ମୁଁ ସେ ଖାଇବାକୁ ନିଶ୍ଚୟ ଗ୍ରହଣ କରିବି। ମୁଁ ଆଜି ମୋର ସନ୍ତାନମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ହେ ମୋର ସନ୍ତାନମାନେ, ତୁମେ ସବୁବେଳେ ସୁଖରେ ଆନନ୍ଦରେ ରୁହ, ସବୁବେଳେ ଭଲ କର୍ମ କର। ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ତୁମେ ଆଜି ମୋତେ ଗୁରୁ ରୂପେ ଗ୍ରହଣ କରିଛ, ମୋତେ ନିଜର ହର୍ତ୍ତା କର୍ତ୍ତା ଆଉ ଦୈବ ବିଧାତା ବୋଲି ଭାବୁଛ। ମୁଁ କେବେ ବି ତୁମକୁ କଷ୍ଟ ଦେବିନି ସନ୍ତାନ, କିନ୍ତୁ ଯେପର୍ଯ୍ୟନ୍ତ ତୁମର କର୍ମଫଳ ଅଛି ସେ ପର୍ଯ୍ୟନ୍ତ ତୁମକୁ ସେ କଷ୍ଟକୁ ସହ୍ୟ କରିବାକୁ ପଡ଼ିବ। ଯଦି ତୁମେ ନିରନ୍ତର ମୋ ନାମକୁ ସ୍ମରଣ କରିବ, ମୋ ଉଦିଜଳକୁ ସେବନ କରିବ, ତାହେଲେ ସେ କଷ୍ଟରୁ ତୁମକୁ ବହୁତ ମାତ୍ରାରେ ମୁକ୍ତି ମିଳିବ। ସନ୍ତାନ, ମୁଁ ସବୁବେଳେ ତୁମ ସହିତ ଅଛି, ମୁଁ ତୁମକୁ ଆଶୀର୍ବାଦ କରୁଛି। ମୋର ସନ୍ତାନମାନେ, ତୁମେ ଭଲ କର୍ମ କର ଆଉ ବହୁତ ଆଗକୁ ଯାଅ। ମୁଁ ଜାଣିଛି ତୁମେ ମୋ କଥାକୁ ନିଶ୍ଚୟ ମାନିବ ଆଉ ଭୋକିଲା ପେଟରେ ନିଶ୍ଚୟ ଖାଇବାକୁ ଦେବ। ଯେଉଁମାନେ କଷ୍ଟରେ ଅସୁବିଧାରେ ଅଛନ୍ତି, ଆଜି ଗୁରୁ ପୂର୍ଣ୍ଣିମା, ଏଇ ଦିନରେ ସେମାନଙ୍କୁ ତୁମେ କିଛି ସାହାଯ୍ୟ କର। ମୁଁ ତୁମକୁ ବହୁତ ପଇସା ଦେଇଛି, ତୁମେ ସେଥିରୁ କିଛି ପଇସା ବାହାର କରି ଯେଉଁମାନେ କଷ୍ଟରେ ଅଛନ୍ତି ତୁମେ ସେମାନଙ୍କୁ ସାହାଯ୍ୟ କର। ଆଜି ମୁଁ ତୁମ ଉପରେ ବହୁତ ଖୁସି ହେବି ଆଉ ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବି। ସନ୍ତାନ, ତୁମେ ଜମା ଚିନ୍ତା କରନି। ମୁଁ ଜାଣିଛି ମୋର କିଛି ସନ୍ତାନମାନେ ବହୁତ କଷ୍ଟରେ ଅଛନ୍ତି। ସେମାନେ ଯେତେବେଳେ ବି ଚାହୁଁଛନ୍ତି ଜୀବନରେ ଟିକେ ଖୁସି ରହିବା ପାଇଁ, ଆଗକୁ ବଢ଼ିବାକୁ, କିନ୍ତୁ ଯେତେବେଳେ ସେ ମଣିଷକୁ ଦେଖି ଦେଉଛନ୍ତି, ଯେଉଁ ମଣିଷମାନେ ତାଙ୍କୁ ଦୁଃଖ ଆଉ କଷ୍ଟ ଦେଇଛନ୍ତି, ବାରମ୍ବାର ଦେଖିଲା ପରେ ତାଙ୍କ ମନ ପୁଣି ଅଶାନ୍ତ ଆଉ ଅସ୍ଥିର ହୋଇପଡ଼ୁଛି। ସନ୍ତାନ, ତୁମେ ଯଦି ମୋ ଉଦିଜଳକୁ ସେବନ କରିବ, ସବୁବେଳେ ମୋ ନାମକୁ ଜପ କରିବ, ସେ ମଣିଷ ତୁମ ସାମ୍ନାରେ ଯେତେ ଆସିଲେ ବି ତୁମକୁ କିଛି ଫରକ ପଡ଼ିବନି। ସନ୍ତାନ, ତୁମେ ସେସବୁ କଥା ମନରୁ କାଢ଼ିଦିଅ, ସିଏ ତୁମର ଆଉ କିଛି ବି କ୍ଷତି କରିପାରିବେନି। ତୁମେ ଏବେ ତୁମ ରାସ୍ତାରେ କେମିତି ଖୁସିରେ ଆଉ ଭଲରେ ରହିବ ସେ ବ୍ୟବସ୍ଥା କର। ସନ୍ତାନ, ତୁମେ ଭଲରେ ରହିବ ବୋଲି ମୁଁ ତୁମ ପାଇଁ ଯାହା ବି ବ୍ୟବସ୍ଥା କରିଛି, ସେଥିରେ ତୁମେ ସୁଖ ଆଉ ଆନନ୍ଦରେ ରୁହ। ତୁମକୁ କେହି ଅସୁବିଧାରେ ପକାଇ ପାରିବେନି। ସନ୍ତାନ, ତୁମେ କିନ୍ତୁ ଅଳସୁଆ ହେଇଯାଉଛ। ତୁମେ ମୋତେ କଥା ଦେଇଥିଲ, ତୁମେ ଯେତେବେଳେ ଫାଙ୍କାରେ ଏକୁଟିଆ ରହିବ ତୁମେ ମୋତେ ପୂଜା ପାଠ କରିବ, ମୋର ସାଇ ସଚରିତ୍ର ପାଠ କରିବ, କିନ୍ତୁ ତୁମେ ଅଳସୁଆ ହେଇ ଶୋଇକି ରହୁଛ ସନ୍ତାନ, ଯେଉଁଥିପାଇଁ ତୁମେ ବି ଅସ୍ଥିର ହୋଇପଡ଼ୁଛ ଆଉ ତୁମ ବାବାକୁ ଜମାରୁ ଭଲ ଲାଗୁନି। ମୁଁ ତୁମ ପାଇଁ ଏତେ କଲି, ହେଲେ ତୁମେ ମୋର ଟିକେ ସାଇ ସଚରିତ୍ର ବି ପଢ଼ିପାରିଲନି। ସନ୍ତାନ, ମୋ ସାଇ ସଚରିତ୍ର ତୁମେ ପାଠ କଲେ ମୋତେ ବହୁତ ଖୁସି ଆନନ୍ଦ ମିଳେ। ଆଜି ଗୁରୁ ପୂର୍ଣ୍ଣିମା, ତୁମେ ସମୟ ବାହାର କରି ମୋର ସାଇ ସଚରିତ୍ର ପାଠ କର, ମୁଁ ଆଜି ବହୁତ ଖୁସି ହେବି। ସନ୍ତାନ, ମୁଁ ଜାଣିଛି ତୁମ ମନରେ କାହା ପ୍ରତି ଗର୍ବ, ହିଂସା, ଅହଙ୍କାର କିଛି ବି ନାହିଁ। ତୁମେ ଭଲ ମଣିଷ, କିନ୍ତୁ ତୁମେ ଅଳସୁଆ ତ୍ୟାଗ କର। ସନ୍ତାନ, ମୋର କାକଟ ଆରତି ଟିକେ କର, ବହୁତ ଦିନ ହେଲାଣି ତୁମ ମୁହଁରୁ ମୁଁ କାକଟ ଆରତି ବି ଶୁଣିନି। ସନ୍ତାନ, ସନ୍ତାନ, ଆଜି ତୁମେ ନିଶ୍ଚୟ ମୋ କଥା ରଖିବ। ସନ୍ତାନ।